ସଙ୍ଗୀତ ଗୋଟେ ନିଶା। ସେ ନିଶା ଯାହାକୁ ଘରେ ତାକୁ ସବୁକିଛି ସଙ୍ଗୀତମୟ ଲାଗେ। ସେମିତି ଗୋଟେ ନିଶାକୁ ସାଧୁ କରି ବାଟ ଚାଲୁଥିବା ଚୁଲୁବୁଲି ଝିଅ ହେଉଛନ୍ତି ରୁନୁ ପଣ୍ଡା। ଓଡ଼ିଶା ଯାତ୍ରା ଜଗତରେ ରୁନୁ ପଣ୍ଡା ନାଁଟି ହୁଏତ ବେଶୀ ପରିଚିତ ହୁଏ ନାହିଁ। ତେବେ ରୁନୁ ପଣ୍ଡାଙ୍କର ଯାହା ସବୁଠୁ ବଡ଼ ପରିଚୟ ତାହା ହେଉଛି ତାଙ୍କର ସୁରିଲା କଣ୍ଠସ୍ୱର। କିଏ କହିପାରିବ ଏମିତି ଏକ ସମୟ ଆସିବ ସେହି କଣ୍ଠସ୍ୱର ରୁନୁଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରିନଦେବ। ସଙ୍ଗୀତକୁ ଭଲ ପାଉଥିବା ସୁର ତାଳ ଲୟ ପ୍ରେମରେ ପଡ଼ିଥିବା ରୁନୁ ସେମିତି ଗୋଟିଏ ଆତ୍ମବିଶ୍ୱାସକୁ ନେଇ ଆଗକୁ ଆଗ ବାଟ ଚାଲୁଛନ୍ତି। କଟକ ନିବାସୀ ଚନ୍ଦ୍ରମଣି ପଣ୍ଡା ଏବଂ ରଶ୍ମିତା ପଣ୍ଡାଙ୍କର ସୁକନ୍ୟା ରୁନୁ ସଙ୍ଗୀତକୁ ସାଥିରେ ନେଇ ଜନ୍ମ ନେଇଛନ୍ତି। ତେଣୁ ତାଙ୍କର ରକ୍ତରେ ରହିଛି ସୁର ତାଳ ଆଉ ଲୟ। ମାତ୍ର 5 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରନ୍ତି। ବାପା ମାଆଙ୍କର ସଙ୍ଗୀତରେ ରୁଚି ଥିଲା, ତେଣୁ ଝିଅର ସଙ୍ଗୀତ ପ୍ରତି ଭଲ ପାଇବା ଦେଖୁ ସେମାନେ ତାକୁ ଗୀତ ଶିଖାନ୍ତି। ତେବେ ରୁନୁଙ୍କର ବିବିଧ ସଙ୍ଗୀତ ଶିକ୍ଷା ଆରମ୍ଭ ହୁଏ ଗୁରୁ ନିହାରଞ୍ଜନ ପତିଙ୍କ ଠାରୁ, ଯିଏ ସମ୍ପ୍ରତି ହିନ୍ଦୁସ୍ତାନ ଭୂବାଲର ଜଣେ ଦକ୍ଷ ସଙ୍ଗୀତଜ୍ଞ ଅଟନ୍ତି। ରୁନୁ ଓଡ଼ିଆ ଗୀତ ଗାଇବା ସହିତ ଖୁବ୍ ଭଲ ସମ୍ବଲପୁରୀ ଗୀତ ମଧ୍ୟ ଗାଇପାରନ୍ତି। ସେତିକି ନୁହେଁ, ମଞ୍ଚରେ ଗୀତ ଗାଉଥିଲା ବେଳେ ତବଲାର ତାଳେ ତାଳେ ମନକୁ ଉଠିଯାଏ ତାଙ୍କ ପାଦ ପାସ୍। ମଞ୍ଚରେ ଦର୍ଶକ ପାଇଥାନ୍ତି ନୃତ୍ୟ ସହିତ ଗୀତର ତାଳ। ବିଭିନ୍ନ ଅର୍କେଷ୍ଟ୍ରା ଇଭେଣ୍ଟ ସୋ ତଥା ଭଜନ ପ୍ରୋଗ୍ରାମରେ ଯୋଗ ଦିଅନ୍ତି ରୁନୁ ପଣ୍ଡା। ଏବେ କିନ୍ତୁ ରୁନୁଙ୍କ ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଅପେରା ସୂର୍ଯ୍ୟ ମନ୍ଦିରରେ। ସେ ଗୀତ ସହ ମେଲୋଡ଼ି ଆଙ୍କରିଂ କରି ଦର୍ଶକଙ୍କୁ ବିମୋହିତ କରୁଛନ୍ତି। ତେବେ ତାଙ୍କର ଯାତ୍ରାକୁ ଆସିବାର କାହାଣୀଟି ମୋତେ ବେଶ ରୋଚକ। ଦିନେ ସେ ମେଲୋଡ଼ି ପ୍ରୋଗ୍ରାମରୁ ଫେରି ଘରକୁ ଯାଉଥାନ୍ତି। ଇନ୍ଦ୍ରମହଲର ଅଭିନେତା ସୌମ୍ୟ, ଯାହାକୁ ଆମେ ଜୁନିୟର ବାବୁସାନ କହନ୍ତି, ତାଙ୍କ ଫୋନ୍ ଆସିଲା, ଆମେ କୋଣାର୍କ କ୍ୟାମ୍ପରେ ଅଛୁ, ଆମର ଆଜି ମେଲୋଡ଼ି ସିଙ୍ଗର ଆସିନାହାନ୍ତି, ତୁମେ ଆସି ମେଲୋଡ଼ି ପ୍ରୋଗ୍ରାମ କରିବ କି? ଦ୍ୱନ୍ଦ୍ୱରେ ପଡ଼ିଲେ ରୁନୁ ପଣ୍ଡା, କାରଣ ତାଙ୍କର ଆଗରୁ କେବେ ଯାତ୍ରା ଅଭିନେତା ନଥିଲା। ତଥାପି ସେ ଗଲେ। ଯାତ୍ରା ଅଭିନେତାକୁ କୁହନ୍ତି ଗୋଟେ ବିଶାଳ ମଞ୍ଚରେ ଏକୁଟିଆ ଜଣେ ଗାୟିକା ଆଗରେ ହଜାର ହଜାର ଦର୍ଶକ, ଇଏ ଗୋଟିଏ ନୂଆ ଅନୁଭୂତି। ତାପରେ ପାର୍ଟି ପକ୍ଷରୁ ଅନୁରୋଧ କରାଗଲା ବଲାଙ୍ଗୀର ଏବଂ ଖଣ୍ଡଗିରି ଯାତ୍ରା କ୍ୟାମ୍ପ ପାଇଁ। ସେବେଠାରୁ ଆରମ୍ଭ ହୋଇଗଲା ରୁନୁଙ୍କର ଯାତ୍ରା ପ୍ରତି ନିଶା।